हाथी सब हाथी बर्तमान मु जो जगार छिड़ा हेची ये होची कटक जिला बड़म्बा ब्लॉक रो खुंटकटा पंचायत रो बरपल्ली गाँ आउ सदर महकुमा ठारु मात्र जदि कहिबा 10-12 किलोमीटर भितरे ए गाँटी रहिछि किंतु जेतेबेले ए गाँ को मु आसुथली ए गाँ रो रास्ता देखिकी मु अनुमान लगाइ दउथली ए गाँ रे लोकंक पाखरे विकास केते पहुँचि थिबो एमाने कटक भली जिल्ला रे रहउछन्ती सेठी सेमाने केते लाभ पाउथबे जेतेबेले मु घरे भाबुथली किंतु एठिकु जेतेबेले रास्ता देखि आसिली टिके वास्तव चित्र भिन्न देखिबाकु पाइछि आमे गाँ भितर को जीवा रास्ता को छाड़ी लोकों पाखे आउ कौन कौन असुविधा अच्छी केमी से बचती जीवनशैली कौन यही जंगल परिवेश भितर ये सब जिनस को परखा आईटि भी आम देखा विकास केत सत के मीछ तेज चलतु मो सहित गाँ भर को जीवा बरपल्ली गाँ सदर महकुमा ठू जदि कह मात्र 10-12 किलोमीटर भितर ये गाँटी रही गाँटी ए खाली खाली लगुच मौसी कौन कर कौन केमती चलु कौन व्यवसाय कौन कर गाँव बेपार बाड़ी କିଛି ନାହିଁ ଏ ଗାଁରେ ତମେ କେତେ ବର୍ଷ ହେଲା ରହୁଛ ଆମେ ରହିଲୁଣୁ ଆଗରୁ ଯାହା ଥିଲେ ପୁରୁଣା ଆମେ ତ ଛାଡ଼ୁ ଆଇଛୁ କେଉଁ ପଟୁ କେତେ ବର୍ଷ ହେଲା ଗାଁକୁ ଆସିଲୁଣି ଆସିଲୁଣି 10-20 ବର୍ଷ ହେଲା 20 ବର୍ଷ ହେଇଗଲା 20-25 ବର୍ଷ ତମକୁ ମାନେ ତମକୁ କେତେ ବୟସ ହେଲାଣି ମୁଁ ସାର୍ କହିପାରିବି ମୋର ମନେ ଭତ୍ତା ପାଅ ନାହିଁ କିଛି ନାହିଁ କିଛି 60 ଉପରକୁ ହେଲାଣି ନା ହେଇନି ହେଇଥିବ ହେଇଥିବ କାରଣ ଭତ୍ତା ଆମକୁ ମିଳୁନି ମିଳୁ ଆମର ସାନ ଯେ ମିଳୁଛି ଆମକୁ ମିଳୁନି ଆଉ ଗାଁରେ ଏବେ ତ ପାହାଡ଼ ତଳେ ଅଛ କେମିତି କ'ଣ ସୁବିଧା ପାହାଡ଼ ତଳେ ହାତୀ ସବୁ ଜାତି ହାତୀ ଆଉ ହାତୀ ଏଠି ଘର ଦ୍ୱାର ହେଇକରେ ଭାଗି ଭଗା ଗାଇକି ଏକରେ ସବୁ ଭାଙ୍ଗୁ ହୁଅନ୍ତି ଆଉ କ'ଣ କରିବୁ ରାତିରେ ଡରି ଡରି ଶୋଉଛୁ କେମିତି ଜଗୁଛ କେମିତି ଯଦି ଯିଏ ଯାଇଲା ବଣବାଡ଼ କଲା ଏଇଠି ଗଛ ତ ଭାଙ୍ଗିଲା ହଁ କାନେ ପଦାକୁ କହିଲେ ନହେଲେ ନାହିଁ ଆଉ କ'ଣ କରିବୁ ତାହେଲେ ହାତୀ ଆସେ ତମେ କେତେ ଥର ହାତୀ ଦେଖିଛ ପାଖରୁ ଏ ଦେଖିଲୁଣି 20 ତାରି ଥର ଏଇଠି ଥରେ ଆଇଲା ସାର ଏଇଠି ଆଇଲା ହେଇଛି ଯେ ବାଲି କଥା ହେଇନି ଆମେ ଏକ ଉଠିକି ଯାଇକି ବଇଛୁ କୁକୁରକୁ ସାର ତ ଅଡିଓନା ଧରିକି ଯାଇକି ତାଙ୍କ ଘର ଭର୍ତ୍ତି କରିଦେଲା କୁକୁର ହାତୀ ହାତୀ ଆଚ୍ଛା ଏଠୁ ହେକରେ ଛୁଆ ଦୁଇ ଜଣ ଥିଲା କହିଲେ ଘରୁ ବାହାରନି ବାହାରନି ହାତୀ ତଡ଼ୁଛି ଆଚ୍ଛା ଏହା କହିଲି କ'ଣ କରିବା ହାତୀ ଯଦି ତଡ଼ୁଛି କୁଆ ଯିବା ଆମେ ସାରା ବାଟ ପାରିନୁ କୋକରେ ଆସିବାକୁ ହାତୀକୁ ଯେତେବେଳେ ପାଖରୁ ଦେଖ ଡର ଲାଗୁଥିବ ତ ଡର ଲାଗିଲା କ'ଣ କରିବୁ ଆଉ କ'ଣ କରିବୁ ଫରେଷ୍ଟର ଆସନ୍ତି ଫରେଷ୍ଟର ଫୋନ୍ କଲୁ ଯାଏ ଥରେ ଗୋଟେ ବସିକି ଆଇଲେ ଫୋନ୍ କଲୁ ଯାଏ କହିଲେ ଆଉ ଆମେ ତ କଡ଼ା ଆଡ଼େ ହାତୀ ଘରୁ ଚାହାଡ଼େ ଯାଇପାରିବୁନି ଆଉ ତମେ ଘୋଡ଼ା ଘର ତୁନ୍ତୁ ନାହିଁ ଶୋଇପଡ଼ ଆଚ୍ଛା ହାତୀ ଆସିଲେ ଚୁପ୍ ହେଇକି ଘରେ ଶୋଇପଡ଼ କହୁଛନ୍ତି जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।